ସୁପ୍ରଭାତମ୍। ବର୍ତ୍ତମାନ ଆମେ ଆତ୍ମିକ ବିକାଶର ଗୋଟିଏ ବିଷୟବିନ୍ଦୁ ନେଇଛୁ, ମାଟିରେ ବିଭିନ୍ନ ଆକୃତି କରିବା। ଦେଖ, ଏଇଟା ହେଲା ମାଟି ଚକଟା ନେଇଛି ମୁଁ। ମାଟି ଚକଟା ନେଇଛି। ଏଇ ମାଟି ଚକଟାକୁ ଆମେ ଭଲ ଭାବରେ ଏମିତି ଚକଟି ଦେବା ହେଲା। ଭଲ ଭାବରେ ନ ଚକଟିଲେ ଆମର ଭଲ ହେବନି। ଦେଖ, ହେଲା। ଏଠି ଏମିତି ଏତିକି ମାଟି ନେବା। ଏବେ ଏଇ ମାଟିରେ ମୁଁ ଗୋଟେ ଗିନା ତିଆରି କରିବି, ହେଲା। ଦେଖ, ହେଲା, ଗୋଲ କଲି। ତାପରେ ଏବେ ଏମିତି କରିକି ଆମେ ଏମିତି ଏମିତି କରିକି ଗିନା କରିବା। ଆମେ ଗିନାରେ ଡାଲି, ତରକାରୀ ସବୁ ଖାଉଛୁ ନା? ଦେଖ, ମାଟିରେ ଏମିତି ହେଇଗଲା ଗିନା। ଗିନା ହେଲା ତ? ଏଇଟା ହେଲା ଗିନା। ଏବେ ସେମିତି ଆମେ ଗୋଟେ ଦୀପ ତିଆରି କରିବା, ହେଲା। ସେମିତି ମାଟି ନେବା ଆଉ ଏମିତି ଗୋଟେ ଗିନା କରିବା। ଆଗ ଗିନା ଭଳିଆ କରିବା। ହେଲା, ଏମିତି ଗିନା ଭଳିଆ କରିଦେବା। ଆଉ ଏ ପାଖରୁ ଗୋଟେ ଏମିତି କରି ଆମେ ଟିକେ ଚେପେଇ ଦେବା। ହେଲା, ହେଲା। ଏମିତି ଦବେଇ ଦେଲେ ଏଇଟା ହେଇଗଲା। ଦେଖ, ଦୀପ। ଦୀପ ହେଲା ନା? ଦୀପ ହେଲା। ହେଲା। ସମସ୍ତେ ଆମେ ଘରେ ଏମିତି ଗିନା ଆଉ ଦୀପ ତିଆରି କରିବା ଅଭ୍ୟାସ କରିବା, ହେଲା। ଏବେ ତାପରେ ଏବେ ଆମେ ଆଉ ଗୋଟେ ଜିନିଷ ତିଆରି କରିବା, କଡ଼େଇ ତିଆରି କରିବା, ହେଲା। ସେମିତି ମାଟି ଚକଟା ନେବ ଆଉ ଏମିତି ଗୋଲ କରିବ। ଆଉ ଗୋଲ କରିକି ଏମିତି ଏମିତି ଗିନା ଗୋଟେ ତିଆରି କରିବା। ଆଉ ତାପରେ ଏମିତି ଟିକେ ଅଳ୍ପ ମାଟି ନେବା ଆଉ ଏମିତି ଲମ୍ବା ଗୋଟେ କରିବା, ହେଲା। ଏମିତି ଲମ୍ବା କରିକି ଏଠି ଲଗେଇଦେବା। ହେଲା, ଏପଟେ ଗୋଟେ ଲଗେଇଲି। ଏପଟେ ସାଇଡ଼୍ରେ ବି ଆଉ ଗୋଟେ ଏମିତି ଲମ୍ବା କରିବା। ଆଉ ହେଇଗଲା। ଆମ ପାଇଁ ମା ତରକାରୀ କରିଦିଅନ୍ତି, ଭଜା କରିଦିଅନ୍ତି ନା? ଏମିତି କଡ଼େଇରେ କରିଦିଅନ୍ତି କି ନାହିଁ? ଏଇଟା ହେଇଗଲା, ଦେଖ, କଡ଼େଇ ହେଲା, କଡ଼େଇ। ଦେଖ, ଆମେ ଘରେ ଏମିତି କଡ଼େଇ, ଦୀପ, ଗିନା ସବୁ ତିଆରି କରିବା ମାଟିରେ।